No, actually, I'm hang out with my brothers. Can you please call me after some time? Because it's a long time, long gap, you know. Okay, thank you. Hey guys, sorry to interrupting you. What's up, guys? Kim kaise samajhte? I hope you are reading. Aqua English house re. So what's up? Tor kim chalchi so business? ଏଠି ମୋର 25-30 ହେଇଯାଉଛି ଆରାମ ମୁଁ ବସିଲି ଠିଆ ହେଲେ ସେଠି ଆଇବ ଜାଣିଛ ନା ନାଇଁ Really? ମୁଁ ଏତିକି ମୋର weekends ଉଡେଇ ଦଉଛି. ମୁଁ ଏତିକି ପେଡ୍ ପ୍ରମୋସନ୍ ରେ ପାଏ ମୁଁ ତ ଗଭର୍ଣ୍ଣମେଣ୍ଟ ଚାକିରି ନା ବହୁତ କମ୍ ବୟସରେ ବାହା ହେଲି ତମେ ଯାଇ କେବେ ବାହା ହବ ରେ ଦେଖିବା ବାହା ହବା ଆଉ 3 ବର୍ଷ ଯାଉ यार ମୋ ପଛରେ ଯେତିକି ଝିଅ ବୁଲୁଛ ନା ମୁଁ କାହାକୁ ହଁ କରି ଜାଣି ପାରୁନି. I just forget it. ଆମର ତ ଦୋକାନ ଝିଅ ହେଲା ମୋର ଆଉ କ'ଣ Excuse me. I would like to have some garlic bread and cheeseburger, please. ବେଶୀ ଇଂଲିଶ କରୁଛନ୍ତି ନାଇଁ ତମକୁ କ'ଣ ଦରକାର? ଫର୍ ମି 1 cold coffee Okay. What about you? ହଁ ପେଟ ବାହାରି ପଡ଼ୁଛି ଚର୍ବି ଫର୍ବି ହେଇଯାଇଛି ଜଙ୍କ ଫୁଡ୍ ଏତେ ଖାଇନି ପିଜ୍ଜା ଟିକେ ଦେଇଦିଅ ପିଜ୍ଜା ଗୋଟେ କାମ କରେ 4 3 ଟିକେ କମ୍ ମିଶେଇ ଗୋଳେଇ ଘାଣ୍ଟି ଧରି ଆସ